ପାକିସ୍ତାନ ହାରିଲା କେବଳ ବାବର ଆଜମଙ୍କ ପାଇଁ। ଏମିତି କିଛି ଆଶ୍ଚର୍ଯ୍ୟଚକିତ ବୟାନ ଦେଇଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ମହମ୍ମଦ ହାଫିଜ। ଗତ 23 ତାରିଖରେ ଭାରତଠାରୁ ହାରିବା ପରେ ଏହି ବୟାନ ଦେଇଥିଲେ ମହମ୍ମଦ ହାଫିଜ। ମହମ୍ମଦ ହାଫିଜଙ୍କ କହିବା ଅନୁସାରେ ମହମ୍ମଦ ନୱାଜକୁ 10ରୁ 15 ଓଭର ଭିତରେ ଯେତେବେଳେ ଭାରତର ରନ୍ ରେଟ୍ ବହୁତ ସ୍ଲୋ ଚାଲିଥିଲା, ସେତିକିବେଳେ ତାଙ୍କ କୋଟା ସାରିବାର ଥିଲା ଓ ଶେଷ ପର୍ଯ୍ୟନ୍ତ ତାଙ୍କ ଓଭର ରଖିବାର ନଥିଲା। ହାଫିଜ ମଧ୍ୟ କହିଛନ୍ତି, ଗତବର୍ଷ ହୋଇଥିବା ଟି-20 ୱାର୍ଲଡ କପ୍ରେ ପରାସ୍ତ ହୋଇଥିବା ପାକିସ୍ତାନର ଏକମାତ୍ର ଦାୟୀ ହେଉଛନ୍ତି ବାବର ଆଜମ। ମୁଁ ଆପଣଙ୍କୁ ଜଣାଇଦେବି, ପୂର୍ବ ବର୍ଷ ଅଷ୍ଟ୍ରେଲିଆ ଠାରୁ ପାକିସ୍ତାନ ଟି-20 ୱାର୍ଲଡ କପ୍ରେ ପରାଜୟ ବରଣ କରିଥିଲା। ସେହି ମ୍ୟାଚ୍ରେ ହସନ ଅଲ୍ଲୀ ଏକ ପ୍ରମୁଖ କ୍ୟାଚ୍ ଛାଡ଼ିଥିଲେ ଓ ଫାଇନାଲ୍ ଓଭରରେ ଶାହିନ ଆଫ୍ରିଦି 3ଟି ଛକା ଖାଇଥିଲେ। ଏହା ସତ୍ତ୍ୱେ ବି ମହମ୍ମଦ ହାଫିଜ ବାବର ଆଜମଙ୍କ କ୍ୟାପ୍ଟେନ୍ସି ଉପରେ କୋଶ୍ଚିନ୍ ମାର୍କ କରିଛନ୍ତି ଓ ହାରିବାର ମୁଖ୍ୟ କାରଣ ତାଙ୍କୁ ହିଁ କହିଛନ୍ତି। ଏନେଇ ବାବର ଆଜମଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ଏହାର ଅପେକ୍ଷା ପାକିସ୍ତାନର ଗଣମାଧ୍ୟମ କରୁଅଛି।